କାହିଁକି ଏହି ଗାଁରେ ପଥରରୁ ରକ୍ତ ବାହାରିଥିଲା? କାହିଁକି ଏହି ଗାଁର ସମସ୍ତ ଘରେ କବାଟ ଲାଗେନି? ଓ ଆଜି ପର୍ଯ୍ୟନ୍ତ କେମିତି ଏହି ଗାଁରେ ଗୋଟେ ବି ଚୋରି ହୋଇନି? ଆମ ଦେଶ ମହାରାଷ୍ଟ୍ରର ଶନି ସିଙ୍ଗାପୁର। ଏହି ଗାଁରେ 300 ବର୍ଷ ହେଲା କାହାରି ଘରେ କବାଟ ନାହିଁ, ଦୋକାନରେ ମଧ୍ୟ ତାଲା ନାହିଁ ଏବଂ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚୋରି କେସ୍ ଏହି ଗାଁରେ ରେକର୍ଡ ହୋଇନି। ଆସନ୍ତୁ ଜାଣିବା ଏହି ଗାଁର ଇତିହାସକୁ। ପ୍ରାୟ 300 ବର୍ଷ ତଳର କଥା। ସେହି ସମୟରେ ଏହି ଗାଁରେ ଏକ ବଡ଼ ବନ୍ୟା ଆସିଥିଲା। ବନ୍ୟା ପରେ ଗାଁ ପାଖରେ ଥିବା ପାନସନାଲ ନଦୀ କୂଳରେ ଗ୍ରାମବାସୀମାନେ ଏକ ବଡ଼ କଳା ପଥର ଦେଖିବାକୁ ପାଇଲେ। ତାହା ଦେଖିବାକୁ ଟିକେ ଅଲଗା ଥିଲା। ଗାଁର ଜଣେ ମେଣ୍ଢା ଚରାରୀ ସେହି ପଥରକୁ ଏକ ଶାବଳରେ ଛୁଇଁ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ଛୁଇଁ ଦେବା ପରେ ପଥରରୁ ରକ୍ତ ବାହାରିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦିନ ରାତିରେ ସିଙ୍ଗାପୁର ଗାଁର ଯେ ବଡ଼ ଭକ୍ତ ଥିଲେ, ଶନିଦେବଙ୍କର ପ୍ରିୟ ଭକ୍ତ, ସେହି ବଡ଼ ଭକ୍ତଙ୍କୁ ସେହି ରାତିରେ ଭଗବାନ ଶନିଦେବ ସ୍ୱପ୍ନରେ ଦେଖାଦେଲେ। ସେ କହିଲେ ଯେ ଏହି କଳା ପଥରଟା ହେଉଛି ସ୍ୱୟଂ ମୋ ରୂପ। ଶନିଦେବ ତାଙ୍କୁ ଆଦେଶ ଦେଲେ ଯେ ଏହି ପ୍ରତିମୂର୍ତ୍ତିକୁ ଖୋଲା ଆକାଶ ତଳେ ରଖାଯାଉ, କାରଣ ସେ ନିଜେ ସମଗ୍ର ଗାଁ ଉପରେ ନଜର ରଖିବାକୁ ଚାହୁଁଛନ୍ତି। ଯଦି ଗାଁ ଲୋକେ କବାଟ କିମ୍ବା ତାଲା ନ ଲଗାନ୍ତି, ତେବେ ସେ ନିଜ ଗାଁର ରକ୍ଷକ ହେବେ ଏବଂ ପ୍ରଭୁ ଶନିଦେବ ନିଜେ ଶପଥ ମଧ୍ୟ କଲେ, ସେଇ ଗାଁରେ କେବେ ବି ଚୋରି ହେବନି। ଗ୍ରାମବାସୀମାନେ ଶନିଦେବଙ୍କ କଥାକୁ ବିଶ୍ୱାସ କଲେ ଏବଂ ସେହି ଦିନଠାରୁ ସେମାନେ ନିଜ ଘରୁ କବାଟ ଏବଂ ତାଲା ବାହାର କରିଦେଲେ। ଆପଣ ଯେତେବେଳେ ସିଙ୍ଗାପୁର ଗାଁକୁ ଯିବେ, ଆପଣ ଦେଖିବେ ଯେ କେବଳ କବାଟ ଫ୍ରେମ୍ ଅଛି କିନ୍ତୁ କବାଟ ନାହିଁ। ଲେଟ୍ରିନ୍ ଓ ବାଥରୁମ୍ ପାଇଁ କେବଳ ଏକ ପରଦା ଝୁଲୁଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି କେହି ଏଠି ଚୋରି କରିବାକୁ ଚେଷ୍ଟା କରନ୍ତି, ତେବେ ଶନିଦେବଙ୍କ କ୍ରୋଧ ଉପରେ ଯିବ ଏବଂ ସେହି ଚୋର ଅନ୍ଧ ହୋଇଯିବ କିମ୍ବା 7.5 ବର୍ଷ ପାଇଁ କଠିନ ଦୁର୍ଭାଗ୍ୟର ସମ୍ମୁଖୀନ ହେବ। ଶନିଦେବଙ୍କ ଏହି ଭୟ ଏବଂ ବିଶ୍ୱାସ ଯୋଗୁଁ ଶତାବ୍ଦୀ ଶତାବ୍ଦୀ ଧରି ଆଜି ପର୍ଯ୍ୟନ୍ତ ଏହି ଗାଁରେ ଏକ ଚୋରି ମଧ୍ୟ ହୋଇନାହିଁ। ସିଙ୍ଗାପୁରର ମୂଳ ମନ୍ଦିରରେ ମଧ୍ୟ ଛାତ ନାହିଁ। ସେହି ସ୍ୱୟମ୍ଭୂ କଳା ପଥର ଖୋଲା ଆକାଶ ତଳେ ଆଜି ବି ଅଛି, ଯାହା ଶନିଦେବଙ୍କ ପ୍ରତିଜ୍ଞାକୁ ଦର୍ଶାଏ। ଏବେ ସମୟ ବଦଳିଛି। କିଛି ଲୋକ ଏବେ ନିଜ ଘରର ମୂଲ୍ୟବାନ ଜିନିଷ ପାଇଁ କବାଟ ନୁହେଁ, କିନ୍ତୁ ତାଲା ଥିବା କାଚର କବାଟ ଲଗାଇବା ଆରମ୍ଭ କରିଛନ୍ତି। କିନ୍ତୁ ପୁରୁଣା ଘର ଗୁଡ଼ିକରେ ଆଜି ବି କବାଟ ନାହିଁ। ଶନି ସିଙ୍ଗାପୁର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ହେଉଛି ବିଶ୍ୱାସ, ସାମାଜିକ ସଦ୍ଭାବନା ଏବଂ ନ୍ୟାୟ ପ୍ରତି ଆସ୍ଥାର ଏକ ଜୀବନ୍ତ ଉଦାହରଣ। ଏହା ଆମକୁ ଶିଖାଏ ଯେ ସବୁଠାରୁ ବଡ଼ ସୁରକ୍ଷା ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଲୋକଙ୍କ ଭିତରେ ଥିବା ପରସ୍ପର ପ୍ରତି ସମ୍ମାନ। ତେବେ କେମିତି ଲାଗିଲା ଶନି ସିଙ୍ଗାପୁରର ଏହି ରହସ୍ୟମୟୀ କାହାଣୀ? ଏହା ପ୍ରମାଣ କରେ ଯେ ବିଶ୍ୱାସ ଏବଂ ସାମାଜିକ ବିଶ୍ୱାସ ଶକ୍ତିଶାଳୀ ତାଲା ଠାରୁ ବି ଅଧିକ ମୂଲ୍ୟବାନ। ଆପଣ କେବେ ଏହି ଗାଁକୁ ଯାଇଛନ୍ତି କି? ଯଦି ଯାଇଥିଲେ, ତାହେଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।